ନମସ୍କାର ବନ୍ଧୁଗଣ, ହିନ୍ଦୁ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କହିବି ବଡ଼ ଦେଉଳରେ ଶଙ୍ଖ କାହିଁକି ବାଜେ ନାହିଁ। ହୁଏତ ଆପଣମାନେ ଜାଣିଥିବେ ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ, କିନ୍ତୁ ଏହାର କାରଣ ଜାଣିନଥିବେ। ଆଜି ମୁଁ ଆପଣମାନଙ୍କୁ କହିବି ବଡ଼ ଦେଉଳରେ ଶଙ୍ଖ କାହିଁକି ବାଜେ ନାହିଁ। କାରଣ ଶଙ୍ଖ ଏକ ମୃତ ଜୀବ। ଆମିଷ ଜାତୀୟ ବସ୍ତୁ ଶ୍ରୀମନ୍ଦିରରେ ନିଷେଧ ହେତୁ ଶଙ୍ଖକୁ ମଧ୍ୟ ନିଷେଧ କରାଯାଇଛି। ବଡ଼ ଦେଉଳର ଅଧିଷ୍ଠାତା ଦେବ ହେଉଛନ୍ତି ଜଗତର ନାଥ ଚକାନୟନ ଶ୍ରୀ ଜଗନ୍ନାଥ। ତାଙ୍କରି ଇଙ୍ଗିତରେ ଏ ବିଶ୍ୱ ପରିଚାଳିତ ହେଉଛି। ତେଣୁ କୁହାଯାଇଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅନ୍ୟ ପକ୍ଷରେ ଶଙ୍ଖ ହେଉଛି ଶୁଭ ଏବଂ ମଙ୍ଗଳର ପ୍ରତୀକ। ତେଣୁ ପୁଣ୍ୟ ପବିତ୍ର ପୀଠରେ ଶଙ୍ଖଧ୍ୱନି ହେଲା କ୍ଷଣି ପବିତ୍ର ଅମଙ୍ଗଳ ପ୍ରତିହିତ ହୋଇଥାଏ। ଯେଉଁ ଜଗନ୍ନାଥ ସଂସାରର ମଙ୍ଗଳ ବିଧାନ କରୁଛନ୍ତି, ତାଙ୍କର ଶଙ୍ଖଧ୍ୱନି କ'ଣ ମଙ୍ଗଳ କରିପାରିବ? ଯେଭଳି ଗଙ୍ଗା ଜଳକୁ ପବିତ୍ର କରିବା ପାଇଁ ବିକଳ୍ପ ନାହିଁ। ତେଣୁ ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।